କୋଟିଆ ପଞ୍ଚାୟତର କାଟ୍ରାଗାଡ଼ା ଗ୍ରାମବାସୀଙ୍କ ପାଇଁ ସଂଯୋଗ ହୋଇପାରିଲାନି ରାସ୍ତା। ଓଡ଼ିଶା ସରକାର କୋଟିଆ ପଞ୍ଚାୟତର ଗ୍ରାମାଞ୍ଚଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନେକ ଯୋଜନାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପଟାଙ୍ଗୀ ପ୍ରଶାସନ 40 ପରିବାର ବିଶିଷ୍ଟ ଏକ ଗ୍ରାମକୁ ରାସ୍ତା ଓ ବିଜୁଳି ନ ଯୋଗାଇ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହିପରି ଏକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଅଧୀନରେ ଥିବା କାଟ୍ରାଗାଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ 5 ବର୍ଷ ତଳେ ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ ହୋଇଥିଲା। ତେବେ ତାହା ଆଜି ବନ୍ଦ ହୋଇଯାଇଛି ଏବଂ ଜଙ୍ଗଲ ବୁଦା ପାଲଟି ଯାଇଛି ଏବଂ ଏହି ରାସ୍ତାରେ କୋଟିଆ ଯିବାକୁ ହେଲେ 5 କିଲୋମିଟର ରାସ୍ତା ପଡ଼େ। କିନ୍ତୁ ଲୋକେ ବର୍ଷା ସମୟରେ ଗୁମେଲ ପଦର, ଦେଉମାଳି ରାସ୍ତା ଦେଇ 15 କିଲୋମିଟର ରାସ୍ତା ଅତିକ୍ରମ କରି କୋଟିଆରେ ପହଞ୍ଚି ଚାଉଳ, ବୃଦ୍ଧାବସ୍ଥା ଭତ୍ତା, ମେଡ଼ିକାଲ ସେବା ଇତ୍ୟାଦି ପାଇଥାନ୍ତି ଏବଂ ଏହି ରାସ୍ତାରେ ଯିବା ଆସିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁଣି ଗ୍ରାମରେ ସୋଲାର ଲାଇଟ୍ ସିଷ୍ଟମରେ ବିଦ୍ୟୁତ୍ ଯୋଗାଣ କରାଯାଇଥିଲା, ତାହା ମଧ୍ୟ 5 ବର୍ଷ ମଧ୍ୟରେ ନଷ୍ଟ ହୋଇଯାଇଛି। ଫଳରେ ଗ୍ରାମବାସୀଙ୍କ ଜୀବନ କିନ୍ତୁ ଏବେ ଅନ୍ଧାରରେ ବିତୁଛି ଏବଂ ଗ୍ରାମବାସୀ ଏହି ସମସ୍ୟାକୁ ନେଇ ପ୍ରଶାସନ, ବିଧାୟକ ଏମାନଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମରେ ମୂଳରୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଏବଂ ସଂଯୋଗ ଦେବା, କାଟାଗାଡ଼ାରୁ କୋଟିଆ ରାସ୍ତା ନିର୍ମାଣକୁ ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ ଗ୍ରାମ କେବେ ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।